କେତେ ସୁନ୍ଦର ଥିଲା ରାଧାକୃଷ୍ଣଙ୍କର ଏଇ ଯୁଗଳ ନୃତ୍ୟ। ମୋତେ ଭାରି ଇଚ୍ଛା ହୁଏ ରାଧା ନୃତ୍ୟ କରିବାକୁ, ଖାଲି ଯାହା ଫିଜିକ୍ଟା ପରମିଟ୍ କରୁନି। ଆରେ କିଏ ଗୋଟେ ପାଟିଗଲା, ଆରେ ଟିକେ ଦେଖ କିଏ ଗୋଟେ ପାଟି କରୁଛି। ଆରେ ଟିକେ ଦେଖ କିଏ ଗୋଟେ ପାଟି କରୁଛି ପାଗଳଟେ, ମୁଁ କହିପାରୁନି କିଛି। ମୁଁ ପଚାରୁଛି ପରା, ତମେ କିଏ କୁଆଡେ ଆଇଛ? ମୁଁ ହଉଛି ଅନ୍ଧାରିଆ ଗଣନାଟ୍ୟର ମ୍ୟାନେଜର ଟିଙ୍କ ବେହେରା। ଟିଙ୍କ ବେହେରା କାଇଁ ଉକୁଣି ବେହେରା ହେଲନି? ଉକୁଣି ବେହେରା ମୋ ଭଉଣୀ, ସେଇଟା ସ୍ତ୍ରୀଲିଙ୍ଗ ଯାଉଛି, ଟିଙ୍କଟା ପୁଲିଙ୍ଗରେ ଯାଉଛି। ଭଗବାନ ସେଇଟା ବୁଝ ଯେ ତମେ ଏଠିକି କୁଆଡେ ଆଇଛ, କାହିଁକି ଆଇଛ? ତମେ ମତେ ଜାଣିପାରୁଛ ନା ନାଇଁ ଯାତ୍ରା ପାର୍ଟିର କେତେ କାମ ଅଛି? ଯାତ୍ରା ପାର୍ଟି ଯେ ତମେ ପୁରା ମଇଁଷି ଭଳିଆ ଦେଖିବାକୁ ହେଇଛ, ସବୁବେଳେ ମଇଁଷି ଭଳିଆ ମଝିରେ ପଶୁଛ। ମଇଁଷି ଭଳିଆ ସବୁ କାମରେ? ଆଜ୍ଞା ଭାଇ ଅନୁଗୁଳ ବାସୀ ଗୋଟିଏ ଖାଲି ରିକ୍ୱେଷ୍ଟ, ସତ କହିଲେ ମୁଁ ମଇଁଷି ଭଳିଆ ଦେଖାଉଛି। ଆଚ୍ଛା ହଁ ନା ନାଇଁ ଖାଲି ହାତ ହଲେଇକି କୁହ। ହଁ ଦେଖ ଦେଖ ଏଇ ଏପଟ ବାଲାଙ୍କୁ ଦେଖ, କ'ଣ ହଁ ନା ଦେଖ? ନାଇଁ ଅନୁଗୁଳ ଭାଇ ଖାଲି ସିଂହ ଦିଟା ଲଗେଇ ଦେଲେ ଗଲା, ହୀରା ନାଟା ତାଲେ ଆକେ ମିନ୍ଧା, ହୀରା ଖୁମ୍ପି ଦେଲୁ, ହୀରା ଅଧା ଦେଖା ଯାଉଛୁ, ହୀରା ଅଧା ଦେଖା ଯାଉନି, ହୀରା ମତେ କହୁଛି ମୁଁ ରାଧା। ଓ ଓ ଭାଇ ଏଠି ଆସ, ବହୁତ କଥା କହୁଛ। ହଁ ଯେତେବେଳେ ଯେକୌଣସି ପାର୍ଟିଆର ଟିକେ ଯଦି ତାର ଟିକେ ଦେହ ଖରାପ ହେଲା କି କୋଉଠି କିଏ ମାମୁଁ ଘରୁ ଗଲା, ଆମେ ତାର ଗୋଟେ ଗୋଟେ ପାର୍ଟ ଆମେ ସବୁ ମୁଖସ୍ଥ କରିଦେଇଥାଉ, ସେ ନଥିଲା ଅବସ୍ଥାରେ ଆମେ ଆମର କରିଦେଉ। ଆମେ ଆଇଛୁ ହିରୋଇନ ନବା ପାଇଁ। କଣ ହିରୋଇନ? ହିରୋଇନ ହିରୋଇନ ଏଠି କଣ ବଣ୍ଟା? ମ୍ୟାଡାମ ଶୁଣନ୍ତୁ, ଆପଣଙ୍କର ତରଙ୍ଗର ଯେତିକି ହିରୋଇନ ଅଛନ୍ତି ସେମାନଙ୍କର ଆମ ଯାତ୍ରାରେ ଭାରି ଡିମାଣ୍ଡ। ଆଚ୍ଛା ସେମାନଙ୍କୁ ନେଇକି ଆମ ଯାତ୍ରା ପାଟରେ ଗୋଟିଏ ନାଟକ କରିଦେଲେ ଆପଣ ବୁଝିପାରିବେନି ଏତେ ପଇସା ଇନକମ ହୁଏ, ଏତେ ପଇସା ଇନକମ ହୁଏ। ଶୁଣ ତ, ଯଦି ହିରୋଇନ ନେବାକୁ ଆସିଛ, ଏଠି ତରଙ୍ଗ ପରିବାର ଆୱାର୍ଡ ଫଙ୍କସନ ଚାଲିଛି, ତମେ ପ୍ରଡ୍ୟୁସରଙ୍କ ପାଖକୁ ଯାଅ ନହେଲେ ଚ୍ୟାନେଲକୁ ଯାଅ। ପ୍ରଡ୍ୟୁସରଙ୍କ ପାଖକୁ ଗଲନି? ହଁ ଏଇଟା ତ ମୁଁ ଦେଖୁଛି। ହଁ ଏଠି ତରଙ୍ଗ ପରିବାର ଆୱାର୍ଡ ହଉଛି ବୋଲି ସେଇଥିପାଇଁ ମୁଁ ତ ଆଇଛି। ପ୍ରଡ୍ୟୁସର ପାଖକୁ ଯାଇଥିଲି ବା, ପ୍ରଡ୍ୟୁସର କୁଟେଇକି ମାରିଲେ କାହିଁକି, ଆଉ ତାଙ୍କ ସିରିଏଲଟାରେ ହିରୋଇନଟାକୁ ନେବି ଆଉ ସେ ଛାଡ଼ିଦେବେ? ଏ ଭାଇ ଏମିତି ମାରିଲେ, ଆରେ କ'ଣ ଗାଈରେ ଯେମିତି କ୍ଷୀର ପିଇଲା ବେଳେ ବାଛୁରୀ ମୁଣ୍ଡିଆ ମାରନ୍ତିନି କି ସେମିତି ମୁଣ୍ଡିଆ ମାରିଲେ ଭାଇ, ଆଗ ପଟରେ ମାରିଲେ ମୋର ପଛ ପଟ ଦରଜ ହେଇଯାଇଛି। ଚ୍ୟାନେଲକୁ ଯାଅ, ଯଦି ସେଠୁ ମାଡ଼ ଖାଇଲ ଭଲ ହେଲା, ଚ୍ୟାନେଲକୁ ଯାଅ। ଚ୍ୟାନେଲ ଯାଇଥିଲି ଯାଇଥିଲି, ଭାରି ଭଦ୍ରଲୋକ ଚ୍ୟାନେଲ ବାଲା, ଭାରି ଭଦ୍ରଲୋକ, ବସେଇଲେ ଚା କଫି ଦେଲେ ସେସବୁ ଦିଅନ୍ତି। ତାପରେ ମତେ କହିଲେ ଆପଣ ଏଠୁ ସିଧା ଯିବେ ନା ଆମେ କେସ୍ କରିବୁ, ପୋଲିସ ନେଇକି ଯିବୁ। ଆରେ ଇଏ ହିରୋଇନ ମାନେ ଆମ ନାଁ କହିକି ଯାତ୍ରା ପାର୍ଟିକି ଯାଉଛି ବୋଲି କହିକି ବୟଫ୍ରେଣ୍ଡ ସାଙ୍ଗରେ ତିନିଟା ଦିନ ତିନିଟାରୁ ପଳଉଛନ୍ତି, ଆମର ରାତି 11ଟାରେ ନାଟକ ଆରମ୍ଭ, ତେଣୁ କୋଉ ଚ୍ୟାନେଲ ସହିବ କହିଲ? ଇଏ ମ୍ୟାଡାମ ଆପଣ ତ ଆମ ରାଜା ବୋର ଖାନା କରୁଥିଲେ, ତେଣୁ ଆପଣଙ୍କୁ ମୁଁ ଦେଖିଛି, ଆପଣ ଜମା ରୋଷେଇବାସ କରନ୍ତିନି, ହିରୋ ହିରୋଇନଙ୍କୁ ଡାକିକି ରୋଷେଇ କରାନ୍ତି, ଆଉ ସେଇ ରୋଷେଇରୁ ପେଟେ ପେଟେ ଖାଇଛନ୍ତି, ଯାହା ଖାଇକି ଆପଣ ଆଜି ହେଇଛନ୍ତି। ଓ ଭାଇ ବହୁତ କଥା କହୁଛ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର ହେଲା। ମୁହଁ ସମ୍ଭାଳି କଥାବାର୍ତ୍ତା କ'ଣ କରିବି ଆଜ୍ଞା, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣ ରାଜା ବାବୁର ଖାନାରେ ସବୁ ହିରୋ ହିରୋଇନଙ୍କୁ ଡାକିଛନ୍ତି,
ଆପଣଙ୍କ ସହିତ ତାଙ୍କର ଟିକେ ଭଲ ମନ୍ଦ ସୁଖ ଦୁଃଖ କଥାବାର୍ତ୍ତା ଆପଣଙ୍କ ସହିତ ରିଲେସନ ଟିକେ ଭଲ ସେଇଟା ମୁଁ ଜାଣିଛି। ଟିକେ ଆପଣ ସେଟିଂ କରିଦିଅନ୍ତୁ, ଆପଣଙ୍କର ଯାହା ପଇସା ମୁଁ ଦେଇଦେବି। ସବୁ ହବ, କେତେ ଦବ? ଆପଣଙ୍କୁ ସଫିସିଏଣ୍ଟ ପଇସା 2 ଲକ୍ଷ ଉପର ଟଙ୍କା ଦେବି, ଆଡଭାନ୍ସ ଦେଇ ଦଉଛି, ନିଅନ୍ତୁ 50 ଟଙ୍କା ରଖନ୍ତୁ। କଣ 50 ଟଙ୍କା? 2 ଲକ୍ଷ ଉପରେ ଦେଇ ଦେବି, ଆଡଭାନ୍ସ 50 ଟଙ୍କା? ହେରା ଯାତ୍ରା ବା, ହେରା ଯାତ୍ରା ପାଟରେ ସେମିତି ହୁଏ? ହଁ ହୁଏ। ହେରା 50 ଲକ୍ଷ ଟଙ୍କା ହେଲା, ହେରା 50 ଟଙ୍କା ଆଡଭାନ୍ସ ଦିଆ ହୁଏ। ରଖ ତମ ଆଡଭାନ୍ସ, କାହାକୁ ନବ? ଏଇ ଯୋଉ 6:30 ବେଳେ ଯୋଉ ସିରିଏଲଟା ଦଉଛି, ତୋ ଆଖି ମୋ ଆଇନା, ବାସ ତିଥି ଅମର, ବାସ ନା ନା ତିଥି ଅମର ଦରକାର ନାହିଁ, ତିଥି ଦରକାର, ତିଥି ଦରକାର ହବ ନା ନାହିଁ, ଜୀବନ ନାହିଁ ସେ ତିଥି। ହଁ ହବ, କାଇଁ ହବନି। ହଁ ସାର୍, ଆରେ ଏଇ ଯୋଉ ତୋ ଆଖି ମୋ ଆଇନା ଯୋଉ ସିରିଏଲଟା ଦଉଛି, ଆରେ ଭାଇ ହଁ ତା ହିରୋଇନଟା ଫାଇନାଲ ହେଇଗଲା ସାର। ହଁ ପୋଷ୍ଟର ପ୍ରିଣ୍ଟ କରିଦିଅନ୍ତୁ, ଟିକେଟ ବିକି ଦିଅନ୍ତୁ। ଆଜ୍ଞା ମୁଁ ଆଇଛି ଆଉ 100 ଛାଡ଼ିଦେବି ଆଜ୍ଞା। ଆଚ୍ଛା ମ୍ୟାଡମ କେମିତି କଣ ପଇସା ସେ ନେବେ? କଣ ଫାଇନାଲ? ହଁ ଫଟୋ ଲଗେଇ ଦିଅ, ଫାଇନାଲ ହେଇଗଲା ମନକୁ ମନ। ଆରେ ତାଙ୍କର କିଛି ଟର୍ମସ ଆଣ୍ଡ କଣ୍ଡିସନ ଅଛି, ସେ ପୁଣି ଗୋଟେ ଏଡ଼େ ବଡ଼ ସିରିଏଲର ଇଏ ଆଜି ପୁଣି ବେଷ୍ଟ ସ୍ତ୍ରୀ ଆୱାର୍ଡ ପାଇଛି, କଣ ଭାବିଛନ୍ତି ମୋ ମନକୁ ମନ? ଯାହାକୁ ପଡ଼ିବ ତାକୁ ନେଇଯିବ। ଆଜ୍ଞା ହେଇଗଲା ଫାଇନାଲ, କିଛି କଥା ନାହିଁ, କିଛି ଟର୍ମସ କଣ୍ଡିସନ ଅଛି। କଣ ଜାଣିଛ ତମେ? ସୋମବାରରୁ ଶନିବାର ଯାଏ କଣ ଖାଅ? ସୋମବାର ଦିନ ସାଧା, ତାପରେ ମଙ୍ଗଳବାର ସୋୟାବିନ ବିରି ତରକାରୀ, ବୁଧବାର ଖାଲି ଆଳୁ ଚକଟା, ଗୁରୁବାର ଗୁରୁବାର ଦିନ ସାଧା ଆଚାର ଲଗେଇ, ଶୁକ୍ରବାର ଶୁକ୍ରବାର ଛୋଟିଆ ଛୋଟିଆ ମାଛ ମୁଣ୍ଡ ଘାଣ୍ଟ, ଶନିବାର ଶନିବାର ତ ଛୁଇଁ ଆଳୁ ଭଜା। ଆବା ଟିକେ କଣ ମାଛ ଭଜା ହଉଥିବ? ହଁ ମାଛ ମୁଣ୍ଡ। କିନ୍ତୁ ଆମ ହିରୋଇନ ସୋମବାରରୁ ଶନିବାର କି ରବିବାର ଯାହା ହେଇ ଯାଉ, ସଂକ୍ରାନ୍ତି ମାସ ତ ପୂର୍ଣ୍ଣମୀ ରଜ ରଥଯାତ୍ରା ତୀର୍ଥଯାତ୍ରା ଯାହା ବି ହେଇ ଯାଉ, ଚିକେନ ସକାଳରୁ ସନ୍ଧ୍ୟା ଯାଏ ଦରକାର। ସେ ପୁଣି ଏମିତି ସେମିତି ଚିକେନ ନୁହଁ, ପୁରା ଗୋଟେ ସେକ୍ସି ଚିକେନର ଭଲ ଟାଙ୍ଗ ପିସ୍। ସାରେ ସାରେ କ୍ୟାନସଲ କରିଦିଅନ୍ତୁ ସାରେ, ଆ କି କଥା କହୁଛନ୍ତି, ଇଏ ହିରୋଇନ କି ନେଇ ନଚେଇବ ନାଟକ କରିବ ନା, ଆଗ କୁକୁଡ଼ା ଫାର୍ମ ଗୋଟେ ଖୋଲିବାକୁ ପଡ଼ିବ। ଆଉ ନହେଲେ ଏତେ ଚିକେନ କୋଉଠୁ ଆଣି? ସେ କହୁଛି ରାତି 2ଟା ବେଳେ କାଳେ ଖାଉଛି ସେ। ନାଇଁ ନାଇଁ ଆଜ୍ଞା ଆକୁ ବନ୍ଦ କରନ୍ତୁ, ମୁଁ ଆଉ ଗୋଟେ ଦେଖୁଛି। ଆଜ୍ଞା ନେବେ ତିଥିକୁ ତାପରେ ଏଇ ଯୋଉ 7ଟା ବେଳେ ଯୋଉ ସିରିଏଲଟା ଦଉଛି, 7ଟା ବେଳେ ଯୋଉ ଆମ ଘର ଲକ୍ଷ୍ମୀ ତ, ବାସ ବାସ ଆମ ଘର ଲକ୍ଷ୍ମୀ ଇଜ୍ ଦ ବେଷ୍ଟ। ସେ ଯିବ ନା ନାହିଁ? ସେ ଯିବ, ଗୋଟେ ମିନିଟ ଖାଲି, ଗୋଟେ ମିନିଟ ଯିବ, ଯିବନି କାହିଁକି ସାର କହିବି ଯିବ ସାର, ଆମ ଘର ଲକ୍ଷ୍ମୀ ଫାଇନାଲ ସାର। ନନ୍ଦିନୀ, ନନ୍ଦିନୀ ଆଜ୍ଞା, ନନ୍ଦିନୀ ତା ନା। ହଁ ଏବେ ରିସେଣ୍ଟଲି ଗୁରୁବାର ଯାଇଛି ନା, ଏ ଯୋଉ ମାଗଶିର ମାସ ଗୁରୁବାର, ଲୋକ ଭଲ ଦେଖିବେ ନା ନାଟକ ଭାରି ହେଇଯିବ। ହଁ ସାର ପଇସା ପତ୍ର କଥା ସବୁ ସେ ବଢିଆ, ସେ ନା ସେ ଚିକେନ ଫିକେନ ଖାଇନି। ଆଜ୍ଞା ଆଜ୍ଞା, ଥ୍ୟାଙ୍କ ୟୁ ସାର, ଥ୍ୟାଙ୍କ ୟୁ ସାର, ଥ୍ୟାଙ୍କ ୟୁ ମ୍ୟାଡମ। ନାଇଁ କ'ଣ ଥ୍ୟାଙ୍କ ୟୁ ଚୁପ୍, କିଛି ଜାଣିଛ ତା ବିଷୟରେ? ନେଇଯିବି ଆଜ୍ଞା, ପୋଷ୍ଟର ଲଗେଇ ଦିଅନ୍ତୁ। ହଁ ବେଶୀ କଥା କହୁଛନ୍ତି, ସେ ଯିବ କିନ୍ତୁ ସେ ଦେଖାଯିବନି, କାହିଁକି ନା ସେ ହେଲେ ଭୂତ ହେଇଯାଇଛି। ନାଲି ଶାଢ଼ୀ ପିନ୍ଧାଅ, ଧଳା ଶାଢ଼ୀ ପିନ୍ଧାଅ, ଗ୍ରୀନ ଶାଢ଼ୀ, କଳା ଶାଢ଼ୀ, ଯୋଉ ଶାଢ଼ୀ ପିନ୍ଧାଅ ଦେଖାଯିବନି, ତାର କିଛି ଦିଶିବନି, ଚଳିବ? ସାର କ୍ୟାନସଲ କରିଦିଅନ୍ତୁ ସାର। ଆ ନା ସାର, ତାର କିଛି ଦେଖା ହଉନି, ନା ନା ସାର, ଯାହା ପିନ୍ଧେଇଲେ ବି କିଛି ଦେଖା ହଉନି, କାଳେ ଆଉ କିଛି ଦେଖା ହଉନି, ଆଉ ଲୋକ କଣ ଦେଖିବେ? ହଁ ହଁ ସାର କ୍ୟାନସଲ କରିଦିଅନ୍ତୁ ସାର। ହଁ ମୁଁ ମୁଁ ଅଛି ସାର, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି। ଓ ଭାଇ ଆଜ୍ଞା ଆଜ୍ଞା, ଶୁଣ ଶୁଣ ଆଜ୍ଞା, ଗୋଟେ ମିନିଟ ଖାଲି, ତାପରେ ଯୋଉ ଆଚ୍ଛା ମ୍ୟାଡମ ଯୋଉ 7:30 ବେଳେ ଯୋଉଟା ଦଉଛି, ଯୋଉ ନୂଆ ସିରିଏଲଟା ଆରମ୍ଭ ହେଇଛି, କୁଆରୀ ବୋହୁ, ବଢିଆ ହବ, ବାସ କୁଆରୀ ବୋହୁ ଫାଇନାଲ, ଶ୍ରଦ୍ଧା ଶ୍ରଦ୍ଧା ସାର, ଏ ଭାଇ ସାର ମିଳିଗଲା ସାର, କୁଆରୀ ବୋହୁ ସାର, ବଢିଆ କୁଆରୀ ବୋହୁ ସାର, ସାର ବିଉଟି ସାର, ଆପଣ ଜାଣିଛନ୍ତି ସେ ଝିଅ କୁଆରୀ ବୋ ଯିବ ବୋଲି? ଆଜ୍ଞା ଆଜ୍ଞା, ଶୁଣ ଯୋଡ଼ାଏ ଫ୍ରି, ମା ଆଉ ଭଉଣୀ
আরে হিরোইন সঙ্গে মা আর ভৌণি ফ্রি দৌছু চারশো সাত সেইপাই মহিষী কিছু দেখা যাও সারে না স্যার তার পেট কাটুছি হ্যাঁ স্যার সে কোণ কি তার মা তা ভৌণী সাগরে যাও মানে তার দুনিয়া প্রবলেম স্যার না তাকু নেইকি আজ্ঞা আউ তাঙ্ক মা ভৌণী পুষিউ না কোণ না না স্যার ক্যানসেল করুন স্যার মু আউ গোটে নুয়া দেখুছি আচ্ছা ম্যাডাম স্যার কাটুন স্যার মু কথা হউছি আটটা বেলে যোটা দউছি আটটা বেলে কোণটা দউছি নুয়া বউ দুর্গা আটটা বেলে নুয়া বউ নুয়া বউ হ্যাঁ নুয়া বউ না স্যার নুয়া বউ চলিব কি লিস্ট আছে মন ইচ্ছা আজ্ঞা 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 হ্যাঁ পোস্টার লগাই দিও তো আজ্ঞা পোস্টার মার দিও তো ডাকি আনার কর ভাই পোস্টার পোস্টার লগাইবা ভাই শুনো গোটে মিনিট স্যার কাটি দিও মু কথা হইও সাই বেশি কথা কইছেন ফোনটা দেখে হইছে গোটে ফোনে ধরছি আউ তাঙ্গ হাইট কেতে নম হিরো হাইট কেতে আমার 5 ফুট 8 ইঞ্চ পাটলা রাখিছ পাটলা রাখিছ আমার সিনা হিরো মানে এমিতি কর দউছনি পাটলা পকাই ঠিয়া হই যাউছনি তম হিরো কেমতি হব আম হিরোইন কেতে জানিছ 5-9 ঝুলনা উপরু পড়ে তার কোন করিও সারে তারপর সারে যাত্রা প্যান্ডেলটা টিকে হাইট রে রহে আর ইয়ে তো লাইট ফাইট ভাঙি দেব লাগুছি মুন্ড ফুন্ড মারি আও দুর্গা দুর্গা নেব কি ভাই ক্যানসেল করুন স্যার মু তা না আজ্ঞা স্যার মু কই কি আইছি মানে কেমি চলে তরঙ্গ হিরোইন গুটা নেই কি জিবি আজ্ঞা দুর্গা অপা এ এ এ রান্ধিয়া কোড় কোড় লাগিলে এ মাইকিনা বি কম রান হটেই দেবি ধরে না মু ইয়াড ফোন রে কউতু সে টিঙ্ক টিঙ্ক দুর্গা দুর্গা নেব কি দুর্গা ফাইনাল কর স্যার দুর্গা স্যার দুর্গা ফাইনাল শুনো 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 স্যার দুর্গা আই বেস্ট মতে দুর্গা বহুত আওয়ার বহুত ও হো কথা শুনে ওটা দুর্গা দুর্গা জি বাজে কিন্তু তম স্ক্রিপ্টটা কি লিখুছেন স্ক্রিপ্ট আমার রাইটার আগ স্ক্রিপ্টটা দুর্গা পড়িবে তারপরে যাই কে যাহা কথা তেনু রাইটার চেঞ্জ কর তারপরে সে জিবে পড়বে যাত্রা কিছু আসবে সারে সারে ইয়ে যো দুর্গা যো কো নথিলি কি ইয়ে স্যার তা সিও ফিও সব নেই কি জিবো আর সে ত্রিশূল ধরি কি জিবো তার যা কো পারিবো খেঞ্চিবো আর কোন করিবো আচ্ছা না তুমি কিছু করি পারিবো না তার মু দেখু স্যার দেখু ম্যানেজ করি আই ম্যানেজ করি মানে তো মোটে ভালো ম্যাডাম ম্যাডাম যো তা পরটা তারা তারিনী যো নাহি আরে হিরোইন দা মো স্যার স্যার ফুলা যাই ফুলা আরে খুশি খবর স্যার তারা তারিনী যো হিরোইন হ্যাঁ ମେଲୋଡି 11:45 ବେଳକୁ ଆମ ରେକର୍ଡିଆନ୍ସ 12:30 ରାତି ବେଳକୁ ନାଟକ ପଡ଼ିବ ରାତି 4:45 ବେଳକୁ ନାଟକ ଶୁଣ ଯାତ୍ରା ଟାଇମ୍ଟା ଚେଞ୍ଜ କରିଦିଅ ସକାଳ 9:00 ରାତି 9:00 କରିଦିଅ ନାଇଁ ସେ ଟାଇମ୍ ଦେଇପାରିବେନି ରାତି 9:00 ପରେ କୁଆଡ଼େ ଯିବେ ସକାଳ 9:00 ରାତି ସାର କ୍ୟାନସଲ ଆଉ ସାର କ'ଣ ସେ ଯୋଉ ଟେଣ୍ଟ ଫେଣ୍ଟ ସବୁ ପାଲ ଫାଲ ବିକି ଦିଅ ରାତି 9:00 ପରେ କେମିତି କାମ କରିବେ ମ ଆକୁ ନବ ମାନେ ଆଜ୍ଞା ସେ ଟେଣ୍ଟ ଫେଣ୍ଟ କିଛି କାମ କରିବନି ଦିନରେ ଯାତ୍ରା ହବ ଲାଇଟ୍ କ'ଣ ଦରକାର ମୁଁ ଭାବୁଛି ତମ ପାଇଁ ବେଷ୍ଟ ହବ ତୁମେ ଆମର ଯୋଉ 9:30 ଯୋଉ ହିରୋଇନଟା ଆସୁନି ଗୋଟେ ମିନିଟ ସାର୍ ହଁ ଆଜ୍ଞା ଆକୁ ନେଇଯାଅ ସାବିତ୍ରୀ କି ନବା କି ସାର୍ ହଁ ସାବିତ୍ରୀ ଫାଇନାଲ କର ଫାଇନାଲ କରିଦିଅ ଖାଲି 12 ମୋବାଇଲ କିଣିକି ଦେଇଦିଅ କାହିଁକି ନା ତାର କୋଉ ନମ୍ବରଟା କେତେବେଳେ ଲାଗିବ କହିପାରିବନି ତମେ 12 ନମ୍ବରରେ ଟ୍ରାଏ କରିବ ଯୋଉଟା ଯେତେବେଳେ ଲାଗିବ ସେତେବେଳେ ତାଙ୍କୁ ଉଠେଇକି ନେଇଯିବ ସାର୍ ସେଇଟା ବି କ୍ୟାନସଲ ଆଉ ୟାକୁ ସାର ନାଟକ କରିବାକୁ ନବ ନା ଗୋଟେ ମୋବାଇଲ ଟାୱାର କଲ୍ ପକେଇବ ନେଇକି ସାର ଯାତ୍ରା ପାଟିବି ଗାଁ ଭିତରେ ନାଇଁ ନାଇଁ ସାର ହବ ନାଇଁ ମୁଁ ଚେଷ୍ଟା କରୁଛି ଆଉ କ'ଣ ଏ ମ୍ୟାଡାମ ତମ ଗୋଡ଼ତଳ ପଡୁଛି କେମିତି କ'ଣ ମ୍ୟାନେଜ କରିକି ମତେ ଗୋଟେ ହିରୋଇନ ଦିଅ ଯାହା ହେଲେ ବି ମତେ ଗୋଟେ ହିରୋଇନ ଦିଅ ନହେଲେ ମୋର ଯାତ୍ରା ପାଟି ବନ୍ଦ ହେଇଯିବ ତମ ହିରୋଇନ ଦେବି ଯେ ଆମର ଟିକେ ମାଲପତ୍ର କଥାବାର୍ତ୍ତା ହେଇଯିବା ତାପରେ ହିରୋଇନ ଦେବି ଆଉ ହଁ ମାଲପତ୍ର ଆମେ ସଫିସିଏଣ୍ଟ ଦେବୁ କିଛି ଅସୁବିଧା ନାହିଁ ଖାଲି ମତେ ହିରୋଇନଟା ଫଟୋ ଦେଖାଅ କିଏ ହିରୋଇନଟା ସେଇ କଥା ମତେ କହିଦେବୁ ସାଙ୍ଗେ ସାଙ୍ଗେ ଫାଇନାଲ କରିଦେବୁ ଆଚ୍ଛା ଶୁଣ ତମେ କହୁଥିଲ ଭିଲିଆନ ହୁଅ ବୋଲି ତମେ ଭିଲିଆନ ହେଲେ ତମ ପାଖରେ କେହି ଝିଅ ଠିଆ ହେଇକି କଥାବାର୍ତ୍ତା ହୁଅନ୍ତି ମୁଁ ତ ଯିବି ହେଲେ ଗାଧେଇବି
ମତେ ଦେଖିକି ଡରି ଯାଆନ୍ତି ମୁଁ ଯେତେବେଳେ କହିବି ସେତେବେଳେ ଯେତେ ହିରୋଇନ ସେବେଳେ ଯାଉଛ ସବୁ ଏମିତି ହେଇକି ଯାଆନ୍ତି କାରଣଟା କଣ ଜାଣିଛ କଣ ତମ ଗନ୍ଧ ପାଟିର ଦୁର୍ଗନ୍ଧ ଏଇଟା ନିଅ ଏଇଟା କଣ ଏଇଟା ଖାଅ ଗୋପାଳ 132 ବଢିଆ ସୁପାରୀ ଖାଇଲା ମାନେ ପାଟି ଏମିତି ବାସିବ ଯେ ପାଖରେ ପାଖରେ ସବୁ ଠିଆ ହେଇଥିବେ ଏଇଠି ବା ସବୁ ଦିଅ ହିରୋଇନ ହସିଲେଣି ହେଲା ଯାଅ